एक ही विचित्र दृश्य आज मु देखुछि अलौक परिसन्न करी देवगण मौन उपस्थित गाली पितामह ब्रह्मा देवराज इंद्र समस्त नीरव निस्तब्ध कौन होई छि तुम मन कर तुह देवगण की बा अलौक संवाद है तुह देवगण की का ସ୍ୱାଗତ କ'ଣ କେମିତି ଏଠି କୁଆଡ଼େ ଆସିଛ ଭାରି ଅନ୍ଧାର ରାତିରେ ନମସ୍କାର ଜୟ ଜଗନ୍ନାଥ ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ ଆଉ ଆଜି ଆମର ହରିବିରିଣୀ ଗ୍ରାମ ଡେରେଙ୍ଗ ପାଖରେ ଥିବା ମୁଣ୍ଡୁଆ ପାଖରେ ଥିବା ହରିବିରିଣୀ ଗ୍ରାମରେ କୈଳାସୀ ଉଷା ଉପଲକ୍ଷେ ବାଦଦଣ୍ଡ ପ୍ରତିଯୋଗିତା ଭାଗବତପୁର ଭର୍ସେସ୍ ହେମସରପଡ଼ା ମଧ୍ୟରେ ଆଜି ଅନୁଷ୍ଠିତ ହେବ ଆଉ ଆମେ ସମସ୍ତେ ଆସିଛୁ ଆମର ଚ୍ୟାନେଲବାଲା ଆଉ ଆମର ଏଠି ଗୋଟେ ଛୋଟିଆ ମୋଟିଆ ଗୋଟେ ଭୋଜି ଚାଲିଛି ଆମର ଆଚ୍ଛା ଦେଖନ୍ତୁ ଭାଇମାନେ ଏଠି ଛୋଟିଆ ମୋଟିଆ ଗୋଟେ ଭୋଜି ଚାଲିଛି ଚିକେନ୍ କଷା ଚିକେନ୍ କଷା ଚାଲିଛି ଆଉ ଇଏ ଆମର ଅନୁଗୁଳିଆ ରାଜ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ ଆଉ ସେ ଭାଇ ହେଲେ ଆମର ଅନୁଗୁଳିଆ ମନୋଜ ସବୁ ଜାଗାରେ ବିଦ୍ୟମାନ ସିପୁନ କୁମାର ସାହାଯ୍ୟ ସହଯୋଗୀ ଆଉ ଇଏ ଆମର ହେଲେ ଆମର ଓଡ଼ିଶା କଳା ମଞ୍ଚ ସବୁ ଜାଗାରେ ଉପସ୍ଥିତ ତେଣୁ ଭାଇ ମାନେ ସମସ୍ତେ ଯଥା ଟାଇମ ଆମ ଚ୍ୟାନେଲ କୁ ଟିକେ ସପୋର୍ଟ କରିବେ ଇଏ ହେଲା ସବସ୍କ୍ରାଇବ କରିବେ ଆମ ସହିତ ବି ଆହୁରି ଜଣେ ବନ୍ଧୁ ଯୋଡି ହେଇଛନ୍ତି ଆଉ ଭାଇମାନେ ସମସ୍ତେ ଆସନ୍ତୁ ବାଦଦଣ୍ଡ ଦେଖନ୍ତୁ ଏବଂ ମଜା ନିଅନ୍ତୁ ଉପଭୋଗ କରନ୍ତୁ ଓଡ଼ିଶା କଳା ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ ଆମେ ଆଜ୍ଞା କୋଉ ଶୀତ କାକର କୋଉଠି ଆପଣମାନଙ୍କ ପାଇଁ ଆମେ ଶୀତ କାକର କେତେ ଦାଉ ମାନେ କଷ୍ଟ ପାଇ କେତେ କେତେ ବାଟରୁ ଆସିକିନା ଆସୁଛୁ ଖାଲି ଆପଣଙ୍କ ସେବା କରିବା ପାଇଁ ହେଲେ ଆପଣଙ୍କ ମନୋରଞ୍ଜନ ଟିକେ ଖାଲି ଆପଣଙ୍କୁ ଦେଖେଇବା ପାଇଁ ବୋଲି ଆମେ ଏତେ ବାଟ ଆସୁଛୁ ଦେଖୁଛ ତ ଭାଇମାନେ ଶୀତ କାକରରେ ଆଉ ତେଣୁ ସମସ୍ତେ ଆସନ୍ତୁ ବାଦଦଣ୍ଡ ଦେଖିବା ଜୟ ଜଗନ୍ନାଥ ରହିଲି ନମସ୍କାର ଜୟ କଳା ଚିକେନ୍ ଭାତ ମାର ହାତ କା କଥା ଯାଇଥିଲା ଚିକେନ୍ କଥା ଚିକେନ୍ ଭାତ ଚିକେନ୍ ଭାତ ଛୋଟ ମୋଟା ପାଟି ଆଉ ଛୋଟ ମୋଟି ଓଟି ଆଉ ଗୋଟେ ଭୋଜି ଚାଲିଛି ଆମର ଆଉ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ ସମସ୍ତେ ଟିକେ ଆମ ଚ୍ୟାନେଲ ବାଲାକୁ ସପୋର୍ଟ କରନ୍ତୁ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ ଯାହାଫଳରେ ଆମେ ଆଗକୁ ଆଗକୁ ଆଉ ଟିକେ ବଢ଼ିପାରିବୁ ଆଉ ଆମର ଓଡ଼ିଆ ଜଗତର କଳା ସଂସ୍କୃତିକୁ ଆମେ ବଜାୟ ରଖିବୁ ବହୁତ ଖୁସି ଲାଗିବ।